ଆମର ଆମ ରାଜ୍ୟରେ 48ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିର ଡିଲିମିଟେସନ୍ ଏବଂ ରିଜର୍ଭେସନ୍ ଲିଷ୍ଟ ଗୁଡ଼ିକ ଜିଲ୍ଲାପାଳମାନେ ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ସେହିଭଳି ରାଜ୍ୟର 3ଟି ପୌର ପରିଷଦ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର, ଏହି 3ଟି କର୍ପୋରେସନ ପାଇଁ ବି ଡିଲିମିଟେସନ୍ ଆଉ ରିଜର୍ଭେସନ୍ ଲିଷ୍ଟ ରାଜ୍ୟ ସରକାର ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ତେଣୁକରି ଆମର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ଯେଉଁ ପ୍ରୋସେସ୍ ଅଛି ସେଇଟା ଷ୍ଟାର୍ଟ ହୋଇପାରିବ ଏବଂ ସେହି ପ୍ରକ୍ରିୟାରେ ସର୍ବପ୍ରଥମେ ଆମେ ଇଲେକ୍ଟୋରାଲ ରୋଲ୍ ରିଭିଜନ୍ କରିବୁ। ସୋ ଆମେ 1/1/2022 ଆମେ କଟ୍ ଅଫ୍ ଡେଟ୍ ଧରୁଛୁ ଏବଂ 1/1/2022 ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ସେମାନଙ୍କର ଇଲେକ୍ଟୋରାଲ ରୋଲ୍ ରିଭିଜନ୍ କରିସାରିଛନ୍ତି ଏବଂ ସେହି ଇଲେକ୍ଟୋରାଲ ରୋଲ୍ ଗୁଡ଼ିକ ଆସେମ୍ବ୍ଲି ୱାଇଜ୍ ଆମକୁ ଦେଇସାରିଛନ୍ତି 5 January। ଏବଂ ତାକୁ ବେସ୍ କରିକି ଆମର ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ୍ମାନଙ୍କ ପାଇଁ ଇଲେକ୍ଟୋରାଲ ରୋଲ୍ ରିଭିଜନ୍ କରାଯିବ। ସୋ ଏଥିରେ ଆମେ ଯେଉଁ ୱାର୍ଡ଼ ୱାଇଜ୍ ସ୍ପ୍ଲିଟିଂ କରିବୁ, ୱାର୍ଡ଼ ୱାଇଜ୍ ସ୍ପ୍ଲିଟିଂ କରିସାରିଲା ପରେ ତାକୁ ପବ୍ଲିକେସନ୍ କରାଯିବ ଏବଂ ପବ୍ଲିକେସନ୍ ପରେ ଅବଜେକ୍ସନ୍ ଇନଭାଇଟ୍ କରାଯିବ, ତାପରେ ଆମ ଅବଜେକ୍ସନ୍ ଶୁଣାଶୁଣି କରିସାରିଲା ପରେ ପ୍ରୋସେସ୍ଟା ଫାଇନାଲ୍ ହେବ। ଆମେ କିନ୍ତୁ ଏଥର ନୂଆ ନାଁ ଆଉ ଯୋଡ଼ିବା ପାଇଁ ଏଥିରେ ପ୍ରାବଧାନ ରଖିନାହୁଁ, କାହିଁକିନା ଏଇଟା ଯେହେତୁ ଏଇଟା 1/1/2022 ହିଁ ରିଭାଇଜ୍ ହୋଇଛି, ତେଣୁକରି ଆଉ ଏଥିରେ ନ୍ୟୁ ଏଡିସନ୍ କିଛି ହେବ ନାହିଁ। ଏବଂ ଏଇ ଯେଉଁ ସ୍ପ୍ଲିଟିଂ ସମୟରେ ଯେଉଁ ମିଷ୍ଟେକ୍ ଯଦି କିଛି ହେବ, ଯଥା ଗୋଟେ ଲୋକର ନାଁ ଅଛି ଆସେମ୍ବ୍ଲି ଇଲେକ୍ଟୋରାଲ ରୋଲ୍ରେ କିନ୍ତୁ ୱାର୍ଡ଼ ୱାଇଜ୍ ଯେତେବେଳେ ସ୍ପ୍ଲିଟିଂ ହେଉଛି ସେଇଥିରୁ କଟିଯାଉଛି, ତାହେଲେ ତାକୁ ରେଷ୍ଟୋର କରିବା ପାଇଁ ଆମେ ପ୍ରୋଭିଜନ୍ ରଖିଛୁ। ତା ଛଡ଼ା ଗୋଟିଏ ଯେଉଁ ୱାର୍ଡ଼ରେ ଥିବା କଥା ସେଇ ୱାର୍ଡ଼ ବଦଳରେ ଯଦି ଆଉ ଗୋଟେ ୱାର୍ଡ଼କୁ ଭୋଟର ନାଁ ଚାଲିଯାଉଛି, ତାହେଲେ ବି ସେଟାକୁ କରେକ୍ସନ୍ କରାଯାଇପାରିବ, କିନ୍ତୁ ନୂଆ ନାଁ ଏଥିରେ ଯୋଡ଼ି ହେବନି, କାହିଁକିନା ଏଇଟା 1 January 2022 ହିଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଏହି ଲିଷ୍ଟଟାକୁ ଫାଇନାଲାଇଜ୍ କରିଛନ୍ତି। ଏଥର ପ୍ରଥମ ଥର ପାଇଁ ଯେଉଁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ଅଛି ତାକୁ ଆମେ ଡ୍ରାଫ୍ଟ ଷ୍ଟେଜ୍ରେ ହିଁ ନ୍ୟାସନାଲ୍ ଏବଂ ଷ୍ଟେଟ୍ ଲେଭେଲ୍ ପାର୍ଟିମାନଙ୍କ ସହିତ ଆମେ ଶେୟାର କରିବୁ ଏବଂ ଏହା ଅନ୍ୟମାନଙ୍କ ପାଇଁ ବି ଏଭେଲେବଲ୍ ରହିବ ଅନ୍ ପେମେଣ୍ଟ ବେସିସ୍। ପଲିଟିକାଲ ପାର୍ଟିମାନଙ୍କୁ ଆମେ ଫ୍ରି କପି ଆମେ ଦେବୁ ଆଟ୍ ଦି ଡ୍ରାଫ୍ଟ ଷ୍ଟେଜ୍ ଏବଂ ଆଉଥରେ ଆଟ୍ ଦି ଫାଇନାଲ୍ ପବ୍ଲିକେସନ୍ ଷ୍ଟେଜ୍, ଯେଉଁଟାକି ଆମେ ଆଗରୁ ଦେଉଥିଲୁ, କିନ୍ତୁ ଡ୍ରାଫ୍ଟ ଷ୍ଟେଜ୍ରେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହାର୍ଡ଼ କପି ଏବଂ ସଫ୍ଟ କପି ଆମେ ପଲିଟିକାଲ ପାର୍ଟିମାନଙ୍କ ସହିତ ଆମେ ଶେୟାର କରିବୁ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଡେଟ୍ ଲାଇନ୍ସ ଅଛି, ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ଏଇଟା 10th ହେବ ଆମର, 10/2/2022 ଏବଂ ଏଇ ଯେଉଁ 10th ଯେଉଁଟା ପ୍ରକାଶନ କରାଯିବ ଏଇଟାକୁ ଆମେ ସେହିଦିନ ଆମେ ପଲିଟିକାଲ ପାର୍ଟିମାନଙ୍କୁ ଆମେ ସହିତ ଆମେ ଶେୟାର କରିବୁ ଏବଂ ଅନ୍ୟ ଯିଏ ବି ନେବାକୁ ଚାହିଁବ ସେମାନେ ଜିଲ୍ଲା ସ୍ତରରେ ସେଟାକୁ ନେବେ। ତାପରେ ଦାବି ଓ ଆପତ୍ତି ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ 6 ଦିଆହେଉଛି, 11/2/2022 16/2/2022 ଯାଏ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଦାବି ଓ ଆପତ୍ତି ଗୁଡ଼ିକ ଚୂଡ଼ାନ୍ତ ଫଇସଲା ହେବ 18/2/2022 ଦିନ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ତାରିଖ ହେଉଛି 24/2/2022। ଆଉ ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରାଯିବ 28/2/2022 ଦିନ। ତେଣୁକରି ଫେବୃଆରୀ ମାସ ଶେଷ ସୁଦ୍ଧା ଆମର ଇଲେକ୍ଟୋରାଲ ରୋଲ୍ ପ୍ରୋସେସ୍ଟା, ରିଭିଜନ୍ ପ୍ରୋସେସ୍ଟା ଆମର ଫାଇନାଲାଇଜ୍ ହୋଇଯିବ ଅର୍ବନ୍ ଲୋକାଲ ବଡିଜ୍ମାନଙ୍କ ପାଇଁ। ଆଉ ଏଇଟା 110 ଅର୍ବନ୍ ଲୋକାଲ ବଡିଜ୍, ଯେଉଁଟା ମୁଁ କହିଲି 48 ମ୍ୟୁନିସିପାଲିଟିଜ୍, 59 ଏନ୍ଏସିସ୍ ଆଣ୍ଡ 3 ମ୍ୟୁନିସିପାଲ କର୍ପୋରେସନ୍ସ, ଟୋଟାଲ 110 ଅର୍ବନ୍ ଲୋକାଲ ବଡିଜ୍ର ଇଲେକ୍ଟୋରାଲ ରୋଲ୍ ଆମେ ଫାଇନାଲାଇଜ୍
କରିବାର ପ୍ଲାନ୍ ଅଛି ବାଇ 28th of February। ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଯାହା ବି କରିବୁ ଆମେ ପ୍ରେସରେ ମୁଁ ଜଣେଇବି ତାର ଆଜ୍ ସୁନ୍ ଆଜ୍ ପସିବଲ ମୁଁ ପ୍ରେସରେ ଜଣେଇବି ସେଟାକୁ। କିନ୍ତୁ ପଞ୍ଚାୟତ ନିର୍ବାଚନ କ୍ରମରେ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆମର ପ୍ରିକସନରି ଡୋଜ୍ ଦେବା ପାଇଁ ଏବେ ଷ୍ଟାର୍ଟ ହେଇଗଲାଣି ପ୍ରୋସେସ୍ ଏବଂ 5 ତାରିଖ ସୁଦ୍ଧା ଯେଉଁ ଯେଉଁ ଇଲେକ୍ସନ୍ ରିଲେଟେଡ୍ ଷ୍ଟାଫ୍ ଅଛନ୍ତି ଯେଉଁ ଯେଉଁ ଏମ୍ପ୍ଲୟମାନେ କିମ୍ବା ଯେଉଁ ଷ୍ଟାଫ୍ମାନେ ଇଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ ସେମାନଙ୍କୁ ଆଡିସନାଲ୍ ପ୍ରିକସନରି ଡୋଜ୍ ଦେବା ପାଇଁ ଆମେ ପ୍ରୋଗ୍ରାମ୍ କରିସାରିଛୁ ଏବଂ ଏଇଟା ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଏଇ କାମ ଆରମ୍ଭ ହେଇଗଲାଣି। ମୁଁ କହିସାରିଛି ଯେ ଏଇଟା ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଯେତେବେଳେ ଆପ୍ରୋପ୍ରିଏଟ୍ ଟାଇମ୍ ଆସିବ ସେତେବେଳେ ଆମେ ଆନାଉନ୍ସ କରିବୁ।